let them pass. पवित्रा मैडम चा पीवा आरंभ करूँ। देखिए गोटाए थर पीला आप जाजे जो मो चटा के बढ़िया बोली। सतरे चा तो बहुत ही भल ये जगह विषय केम जानले? कहतुनि बहुत परिश्रम पर मुझे जगह पाई जानी चंदी। जो दिन मुझे जगह को आसली आठिकार चा पीली से दिन मुझे मन मन भावी नहीं दिने आसी आपण सागर ये बस चा पीबी। आखंतु ना सत को सत से दिन आज आस पहुँचीगला आ मो मनस्कामनाटा पूरा पूर्ण हो गला। अरे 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 पवित्र मैडम आप पुणे चुप ही गले। डोंट बी सीरियस मु तो जोक करूँ। एक्चुअली प्रायत ए रास्ते देखना मुझे जीवास कै फोटो क्लिक करने आत जगह पाई पवित्र मैडम आप जानते मोर लॉन्ग टर्म गोल कौन बोली मोर गोलटा हूँ या जे आगु को जाए पूरा मस्त चा दुकान खोल जो लोक मान धाड़ी धाड़ी लाइन लग जाए चा पीवाप किंतु मत ना ये आपण हेल्प दरकार। पवित्रा मैडम आप सहित पार्टनरशिप करेंगे माने मु चा बनेबी आ आपण पकुड़ी बनेबे थोड़ी चिंता कले चा आ पकुड़ी कितना सुंदर कॉम्बिनेशन कहले। आ हाँ पवित्रा मैडम मु सत कहूँ आपण खाली थोड़ा हाँ मार दिंतु तापर देखिए आमर चा आ पकुड़ी बिजनेस कितना बढ़िया चलो लोक मान ना धाड़ी धाड़ी लाइन लग जापर आम आम चार गोटे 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 कर ब्रांच खोलीद कौन कहते पवित्रा मैडम। रंजन मुझे पवित्रा मैडम को देख ली कौटे से पचर गोटे झोपड़ी चा दुकान बस थी चा दुकान ने हाँ जानी चो सहित तो से पिलाटा थिला जे मिठुर शोक सबरे आसला कौन ता नाटा जे समर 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 को संगे पवित्रा मैडम थिले। हाँ मु तो कहती ना किछि ना किछि तो गोटे गड़बड़ मत लगुला एवं मु देख ली पवित्रा मैडम से पिला सहित तो चा पी हसा हसी होते रंजन किछि तो गोटे अच्छे जोटा मत खटकुचे हेले मु तुमको कही तुम्हें मो कथा मान लि दामिनी तुम टे बेसी भाभी दूचा
ତମେ ମାନ କି ନ ମାନ ରଞ୍ଜନ, ହେଲେ ଏ ଦୁଇ ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଚାଲିଛି। ଶୁଣ, ମୋ ପାଇଁ ଗୋଟେ ଗ୍ରୀନ୍ ଟି ନେଇ ଆସ, ଆଉ ଦାମିନୀ ମ୍ୟାଡ଼ାମ ଆସୁଛନ୍ତି ତ ତାଙ୍କ ପାଇଁ କଫି। ଆଜ୍ଞା ମ୍ୟାଡ଼ାମ। ହ୍ୟାଲୋ ପ୍ରଭାସ, ତାଳଚେର ମାଇନ୍ସର ଅପଡ଼େଟ୍ କ'ଣ? ଦାମିନୀ ମ୍ୟାଡ଼ାମ ଏବେ ଆସୁଛନ୍ତି, ତାଙ୍କ ସହିତ ମୋର ମିଟିଂ ଅଛି, ଆଉ ସେଇଟା ମୋତେ ଇମିଡ଼ିଏଟଲି ଟିକେ ମେଲ୍ କର। ଓକେ ମ୍ୟାମ। ମମ୍, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ମୁଁ ତମ ପାଇଁ କଫି ମଗେଇ ଦେଇଛି। ଠିକ୍ ଅଛି। ମମ୍, ତାଳଚେର ମାଇନିଂସର ଡିଟେଲଟା ମଗେଇ ଦେଇଛି, ଆମେ ଟିକେ ଡିସ୍କସ୍ କରିନେବା, କାଲି ମିଟିଂ ଅଛି। ଓକେ। ମମ୍, କ'ଣ ହେଇଛି? କିଛି ନାହିଁ। ତମେ ବହୁତ ଡିଷ୍ଟର୍ବ ଜଣାପଡ଼ୁଛ, କିଛି ହେଇଛି କି? ଧନ, କିଛି କଥା ମୋତେ ବ୍ୟସ୍ତ କରୁଛି। ତ କୁହ ନା। ଧନ, ସେ ସମର କି? ସମର ବାବୁ? ହେଲେ ତମେ ସମର ବାବୁଙ୍କ ବିଷୟରେ କାହିଁ ପଚାରୁଛ? ମୋର ଜାଣିବାର ଅଛି କୋଉଠୁ ଆସିଛି ସେ ପ୍ରଧାନ ହାଉସକୁ। ମମ୍, ତିଳୋତ୍ତମା ତ ତମକୁ କହିଥିଲେ ନା କି ସିଏ ତାଙ୍କର କୋଉ ଫ୍ରେଣ୍ଡଙ୍କ ପୁଅ, ଆଉ କିଛି ପ୍ରୋଜେକ୍ଟ ରିଗାର୍ଡିଂ ଆସୁଛନ୍ତି ଭୁବନେଶ୍ୱର। ହଁ ଧନ, ସେ ବିଷୟରେ ମୁଁ ଜାଣିଛି। ମୋର ସମର ଆଉ ପବିତ୍ର ମାନଙ୍କ ବିଷୟରେ ଜାଣିବାର ଅଛି। ମମ୍, ତମେ ସବୁ କାହିଁକି ପଚାରୁଛ ସମର ବାବୁ ଆଉ ପବିତ୍ର ଖୁଣିଙ୍କ ବିଷୟରେ? ଦେଖନ, ମୋତେ ସବୁ ଦେଖାଯାଉଛି ଆଉ ବୁଝା ବି ପଡ଼ୁଛି। ମିଠୁର ଶୋକ ସଭାରେ ମୁଁ ଯାହା ଦେଖିଲି ସେଥିରୁ ମୋତେ ଲାଗିଲା ସମର ପବିତ୍ର ମ୍ୟାଡ଼ାମଙ୍କୁ ପସନ୍ଦ କରୁଛନ୍ତି। ଆଉ ଆଜି ମୁଁ ଯାହା ଦେଖିଲି ମୋ ସନ୍ଦେହ ବିଶ୍ୱାସରେ ପରିଣତ ହୋଇଥିଲା। କ'ଣ ଦେଖିଲ ତମେ? ଧନ, ମୁଁ ଅଫିସ ଆସିଲା ବେଳେ ରାସ୍ତା କଡ଼ର ଗୋଟେ ଚା ଦୋକାନରେ ସେ ସମର ଆଉ ପବିତ୍ର ମ୍ୟାଡ଼ାମଙ୍କୁ ଚା ପିଇବାର ଦେଖିଲି, ଆଉ ଦୁହେଁ ଦୁହିଁଙ୍କ ଭିତରେ ବହୁତ ହସ ଖୁସି ଚାଲିଥିଲା। ପବିତ୍ର ମ୍ୟାଡ଼ାମ ବହୁତ ଖୁସି ଜଣାପଡ଼ୁଥିଲେ। ବହୁତ ଲଜ୍ଜା ଲାଗିଲା ଧନ ମୋତେ, ଦାସ ପରିବାରର ସମୁଦୁଣୀ ରାସ୍ତା କଡ଼ର ଚା ଦୋକାନରେ ଚା ପିଉଥିଲେ, ଆଉ ତା ସହିତ
ଗୋଟେ ପର ପୁରୁଷ ସହିତ ବସି ହସ ଖୁସି କରୁଥିଲେ। ଏବେ ତୁ କହ ମତେ ଧନ, ତୋ ଶାଶୁଘରେ କ'ଣ ସବୁ ଚାଲିଛି? ମମ୍, ତମେ ଯାହା ଦେଖିଛ ଯାହା ବୁଝିଛ ସବୁ ଠିକ, ହେଲେ ପବିତ୍ରା ଖୁଡ଼ିଙ୍କ ଉପରକୁ ପ୍ରଶ୍ନ ଉଠେଇବ ସେଇଟା ଠିକ ନୁହେଁ। ମତେ ବି ସେୟା ହିଁ ଲାଗୁଛି କି ସମର ବାବୁ ବହୁତ ହୁଏ ପବିତ୍ରା ଖୁଡ଼ିଙ୍କୁ ବହୁତ ପସନ୍ଦ କରନ୍ତି, ହେଲେ ପବିତ୍ରା ଖୁଡ଼ିଙ୍କ ସାଇଡ଼ରୁ ସେମିତି କିଛି ବି ନାହିଁ, ସେଥିପାଇଁ ତମେ ମନରେ ଏମିତି କିଛି ଭ୍ରମ ରଖନି। ଇନଫ୍ୟାକ୍ଟ ମୁଁ ପବିତ୍ରା ଖୁଡ଼ିଙ୍କ ସହିତ ସମର ବାବୁଙ୍କ ବିଷୟରେ କଥା ବି ହେବା ପାଇଁ ଚେଷ୍ଟା କରିଥିଲି, ତାଙ୍କୁ କହିଥିଲି କି ବୋଧହୁଏ ସିଏ ବି ସମର ବାବୁଙ୍କୁ ପସନ୍ଦ କରନ୍ତି, ହେଲେ ସେ ମୋତେ ସଫା ସଫା ସେଇଠି ଅଟକାଇ ଦେଲେ ଆଉ ମନା କରିଦେଲେ ସେ ବିଷୟରେ କିଛି ବି କହିବା ପାଇଁ। ତାଙ୍କ ତରଫରୁ ସେମିତି କିଛି ବି ନାହିଁ। ମମ୍, ଦେଖ ବେଟା, ଗୋଟେ ସ୍ତ୍ରୀ ଲୋକ ଏତେ ଦିନ ଧରି ଏକା ରହି ଆସିଛି, ଆଉ ଗୋଟେ ପୁରୁଷ ଯଦି ତାଙ୍କର ଏତେ କେୟାର ନିଏ, ତା ପ୍ରତି ଭଲ ପାଇବା ଦେଖା, ସେ ନ ଚାହିଁଲେ ବି ତା ଆଡ଼କୁ ଆକର୍ଷିତ ହୋଇଯିବେ। ସେଇଟା ଆମ ପରିବାର ପାଇଁ ଆଉ ଆମ ଇଜ୍ଜତ ପାଇଁ ଜମା ଠିକ ନୁହଁ। ଲୋକେ ଆମ ଉପରେ ହସିବେ, ଆମ ଖାନଦାନର ମଜା କୋଡ଼େଇବେ। ବଟ୍ ଆଇ ଡୋଣ୍ଟ ଥିଙ୍କ୍ ମମ୍ କି ସେମିତି କିଛି ବି ହେବ। ବୋହୂମା, ଏ ଫଟୋ ଏଠି ଲଗା ହେବା ଦିନ ଠାରୁ ମୁଁ ତ ଏମିତି ଭାବରେ ସଫା କରି ଆସୁଛି। କିଛି କରିବା ଦରକାର ନାହିଁ, ଯେପର୍ଯ୍ୟନ୍ତ ମୁଁ ନ କହିଛି ତମେ ଏ ଫଟୋକୁ ସଫା କରିବନି, ଏବେ ଯାଅ ଏଠୁ। ଆଜ୍ଞା। ବହୁତ ବଡ଼ ଭୁଲ ହେଇଗଲା ମୋର, ଆରବକୁ ନ ଭାଇ, ଆଉ ତାଠାରୁ ବଡ଼ ଭୁଲ କ'ଣ କରିଛି ଜାଣିଛ? ତମକୁ ବାହା। ଆଜି ମୋର ଯାହା ଅବସ୍ଥା ହେଇଛି ନା, ସେ ସବୁ କେବଳ ତମ କେବଳ ତମରି। ଆଜି ଦୁନିଆ ସାରା ଲୋକ ମତେ ବିଧବା ବୋଲି କହୁଛନ୍ତି, ମୁଁ ମାନେ କି ନ ମାନେ ସେଥିରେ କିଛି ଫରକ ପଡ଼ୁନି, ହେଲେ ଏ ଲୋକମାନେ ସମସ୍ତେ ତ ଏଇଆ କହୁଛନ୍ତି ନା କି ଉର୍ବି ପ୍ରଧାନ ହଉଛି ଗୋଟେ ବିଧବା। ହେଲେ ମୁଁ ବିଧବା ନୁହେଁ କି ମୁଁ ବିଧବା ହେଇପାରିବିନି, କାହିଁକି ନା ମୁଁ ତମକୁ କେବେ ମୋ ସ୍ୱାମୀ ବୋଲି ମାନି ହେଇନଥିଲି। ତାହେଲେ ତମେ କୁହ, ମୁଁ ତମର ବିଧବା କେମିତି ହେଇପାରିବି? କୁହ, କେମିତି ହେଇପାରିବି ତମ ବିଧବା? ତମ ମରିବାର ଦୁଃଖ ମୋର ଟିକେ ବି ନାହିଁ। ହେଲେ ତଥାପି ମୋତେ ସମସ୍ତଙ୍କ ସାମ୍ନାରେ ଦୁଃଖୀ ହେବାର ନାଟକ କରିବାକୁ ପଡ଼ୁଛି। ଆଜି ଯଦି ବା ମୁଁ ଆରବକୁ ପାଇବା ପାଇଁ ଚାହୁଁଛି, ମୁଁ ପାଇପାରୁନି। କାହିଁକି ଜାଣିଛ?
କାହିଁକି ନା ଆରବମତୀ ତାଙ୍କ ଭାଇଙ୍କର ବିଧବା ସ୍ତ୍ରୀ ବୋଲି ଭାବୁଛନ୍ତି। କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ମତେ ମୋ ପ୍ରେମ ମିଳିପାରୁନି, ଯାହାକୁ ମୁଁ ସବୁଦିନ ପାଇଁ ହାସିଲ କରିବାକୁ ଚାହୁଁଥିଲି, ପାଇବାକୁ ଚାହୁଁଥିଲି, ଆର ମତେ ମିଳିପାରୁନାହାନ୍ତି କେବଳ ତମରି ପାଇଁ। ଇଚ୍ଛା ତ ହଉଛି ତମକୁ ପୁଣି ଥରେ ମାରିଦେବ। माला पिंधी के झूले भी आउ सब दिन आपको एमती देखेबी जो लोकटा पाई मते आज विधवा हबा को पड़ी जो लोकटा पाई सारा जीवन मते एकुटिया बंचिबा को पड़ीबा तू कोन कहचू से लोकटा सब बेले मो आरती करबी तू कोन पागल हे जाय छुर भी ये सब की बकवास काम करछु तू मु जानि छी मो बुआ मरि वाला दुख ए गहली रोटी की मिल रही तो ठीक कथा कहती ये नाली लिपस्टिक लगे सजबाज हवा को यार मन से धरा शाढ़ी पिंधिया राजी होनी मो मिठू मरिवार विश्वास करू नथिबो नट करथला ये नटक तोर सजबाज हवा को तो भारी मन लिपस्टिक लगे बाल को फुंगुला करी हीरोनी भली बुलिबु ना हेले मन रख मु तोर से इच्छा पूर्ण करिया को केबे भी देबिनी Thank you।
पुअर विधवा हवाक तोर इच्छा ना ना मु देखी तू के सद भाई बोल यार सबु लुग पोट जली मज पौस कर देबी ये भीतर जोड़ा पिंदिबो भीतर जोड़ा।